ଆଜ୍ଞା, ଦିଲ୍ଲୀରେ ମୁଁ ବୁଲି ବୁଲି ଆଜ୍ଞା ସବୁ ଜାଗାରେ କାମ କରିଛି। ଗୋଟେ ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ଆଜ୍ଞା, ଏଠାକାର ଲୋକଙ୍କର ଆଜ୍ଞା ସଫା କଥା ମୁଁ କହିବି, ଭଗବାନଙ୍କର ଲୋକ ଦେଖାଣିଆ ଭଗବାନଙ୍କୁ ଏମାନେ ଆଜ୍ଞା ପୂଜା କରୁଛନ୍ତି, ତା ଛଡ଼ା ଆଜ୍ଞା କିଛି ନାହିଁ। ଆପଣମାନଙ୍କ ଲୋକ ଦେଖାଣିଆ କ'ଣ, ମୁଁ ଗୋଟେ ଭିଡ଼ିଓ ମାଧ୍ୟମ ଦେଖେଇଥିଲି ଆଜ୍ଞା, କିଭଳି ଏମାନେ ଭଗବାନଙ୍କୁ ଗୋଟେ ଜାଗାରେ ରଖି ପୂଜା କରି ଆଉ ଗୋଟେ ଭଗବାନଙ୍କୁ ନାଳ ନର୍ଦ୍ଦମା କଚଡ଼ା ମଧ୍ୟରେ ଫୋପାଡ଼ି ଦେବେ। କିଛି ଆଜ୍ଞା ଫରକ ପଡ଼ୁନି। ଆଜ୍ଞା, ସେଇ ଦୃଶ୍ୟ ଆଜି ଆମେ ଯେଉଁ ଜାଗାରେ କାମ କରୁଛୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠାକାର ଲୋକମାନଙ୍କର କେଉଁ ପଛଟା ମେଚୁରିଟି ଆଜ୍ଞା, ମୁଁ ବୁଝିପାରୁନି। ମାନେ ଦେଖନ୍ତୁ, ଏ ଗୋଟେ ହେଲା ପୁରା ନାଳ ନର୍ଦ୍ଦମା। ଏଠି ଗୋଟେ ଇଟା ରଖିଛି, କଚଡ଼ା ଗଦା ହେଇଛି। ଏଇସବୁ କଚଡ଼ା ଗଦା ଭିତରେ ଦେଖନ୍ତୁ ଆପଣ, ଭଗବାନ ରାମ, ଲକ୍ଷ୍ମଣ, ହନୁମାନ ଆଜ୍ଞା, ସୀତା ଠାକୁରାଣୀଙ୍କ ତଳେ ପକାଇ ଦେଇଛନ୍ତି କି କଚଡ଼ା ଜାଗାରେ କୌଣସି ଭଦ୍ର ବ୍ୟକ୍ତି ଫୋପାଡ଼ିକି ଯାଇଛି। ସେଇ ଅପରିଷ୍କାର ଜାଗା ପରିବେଶରେ ଆଜ୍ଞା ସାଇବାବା, ଶିବ ପାର୍ବତୀ ଫଟୋ, ଲାଫିଂ ବୁଦ୍ଧ, ତା ସହିତ ଆଜ୍ଞା ଏଇଠି ଗଣେଶ ମୂର୍ତ୍ତି, କାର୍ତ୍ତିକ, ମଝିରେ ବସିବ କେଉଁ ଠାକୁର ଜଣାପଡ଼ୁନି, ତାକୁ ଆଜ୍ଞା ଫୋପାଡ଼ି ଦେଇଛନ୍ତି। ଦେଖ, ପୁରା କଚଡ଼ା ଏରିଆ, ଏ ପୁରା ଏରିଆ କଚଡ଼ା। ମୁଁ କହିବା କଥା, ଏ ଛୋଡ଼ି ପୁଅମାନେ, ତମେ ଯଦି ଠାକୁରଙ୍କୁ ଠିକ୍ସେ ପୂଜା କରିପାରିବନି, ତାହେଲେ ଏଭଳି ଜାଗାରେ କ'ଣ ପାଇଁ ତମେ ଆଣିକି ଫୋପାଡ଼ୁଛ? କରିବା ଦରକାର ନାହିଁ। ଠାକୁରଙ୍କୁ ତମେ କିଛି ପୂଜା ପୂଜି କରିବା ଦରକାର ନାହିଁ। ମନ ଭିତରେ ଜମା ରଖନି। ଏଇଭଳି ଭାବରେ କଚଡ଼ାରେ ଆଜ୍ଞା ଜମା ଫୋପାଡ଼ନ୍ତୁନି। ମୁଁ ବି ଆଜ୍ଞା ଏଇଠୁ ନେଇକି ନାଳ ନଦରେ ଫୋପାଡ଼ି ପାରିବିନି। ଏ ପାଖାପାଖିରେ ଆଜ୍ଞା ପୋଖରୀ ବି ନାହିଁ, ନହେଲେ ଆଜ୍ଞା ଫୋପାଡ଼ି ଦିଅନ୍ତି। ଆଉ ଯେହେତୁ ମୁଁ ଗୋଟେ ଓଡ଼ିଆ, ଏଇଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ ବି ଅଛନ୍ତି। ଆଉ ଇଏ ଭଳିଆ ଯେଉଁ କଚଡ଼ା ନାଳ ନଦରେ ଆଜ୍ଞା ଫୋପାଡ଼ିବାକୁ ମୋ ବିବେକ ଆଜ୍ଞା ବହୁତ ବାଧା କରୁଛି। ମୁଁ ଫୋପାଡ଼ି ପାରିବିନି ଆଜ୍ଞା। ତମେ କ'ଣ ପାଇଁ ଠାକୁରଙ୍କୁ ପୂଜା କରୁଛ, କ'ଣ ପାଇଁ ଏଭଳିଆ ଫୋପାଡ଼ୁଛ ଆଜ୍ଞା, ଜମା ବୁଝି ହେଉନି ଏଠାକାର ଲୋକଙ୍କର ଆଜ୍ଞା। ଛି ଶଳା ଜୀବନରା ତୁମମାନଙ୍କରେ ଏଇ।